ସକାଳ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ନିର୍ଦ୍ଦେଶ କ୍ରମେ ଆସ୍କା ବନ୍ୟାଞ୍ଚଳ ସେକ୍ସନ 1-4 ମାଇଲି ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାରର ଔଷଧୀୟ ଓ ଫଳ ଜାତୀୟ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ସଚେତନ ବୈଠକରେ ଅବସରପ୍ରାପ୍ତ ରେଞ୍ଜର ପ୍ରସନ୍ନ ସାହୁଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଆସ୍କା ଏନ୍ଏସି ଅଧ୍ୟକ୍ଷ ବିନୀତା ସ୍ୱାଇଁ, ନଚିକିତା ସ୍ୱାଇଁ, ରାଜେଶ ପଟ୍ଟନାୟକ, ସମୀର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବନ ବିଭାଗର ବ୍ରହ୍ମପୁର ଡିଭିଜନାଲ ମ୍ୟାନେଜର ଶଙ୍କର୍ଷଣ ସାହୁ, ଆସ୍କା ରେଞ୍ଜର ପ୍ରମୋଦ ପଣ୍ଡା, ପ୍ରଶିକ୍ଷକ ନୀଳ ମାଧବ ସାହୁ ଓ ପଶୁ ଡାକ୍ତର ଆର୍ ଏନ୍ ସାହୁ ସମେତ ବିଭାଗୀୟ ଅଧିକାରୀମାନେ ବୃକ୍ଷରୋପଣ ଓ ଗଛ ବଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ପାଖାପାଖି ଗ୍ରାମବାସୀ ଏଥିରେ 73ତମ ବନ ମହୋତ୍ସବରେ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। କୁମାର ପଣ୍ଡା, ଆସ୍କା ରେଞ୍ଜ ଅଫିସର। ସଚେତନତା କାର୍ଯ୍ୟକ୍ରମ ଥିଲା ବନ ମହୋତ୍ସବ ଉପରେ, 73ତମ ବନ ମହୋତ୍ସବ ପାଳନ ଅବସରରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏ ସହରାଞ୍ଚଳ ବନୀକରଣରେ ବୃକ୍ଷାରୋପଣ ହୋଇଥିଲା। ବର୍ତ୍ତମାନ ତ ଆମ ଡିଭିଜନ ତରଫରୁ 10 ଲକ୍ଷ ଚାରା ଅଛି ବଣ୍ଟନ କରିବା ପାଇଁ, ତା ଉପରେ ଗୁରୁତ୍ୱ ଦିଆହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଆସିକରି ଚାରା ନିଅନ୍ତୁ। ଆଉ ମୌସୁମୀ ଆସିଯାଇଛି ଗଛ ଲଗାଇବାର, ଆଉ ଆମେ ଆରମ୍ଭ କରି ଗଛ ଲଗାଇବା ଆରମ୍ଭ କରିବା। ସରାଦୀୟ ଅଁଳା, ହରିଡ଼ା, ବାହାଡ଼ା, ଆଉ ପ୍ରତ୍ୟେକ ଗଛର ତ ଔଷଧୀୟ ଗୁଣ ଅଛି। ଆମେ ସେଥିପାଇଁ ସବୁ ଗଛର, କୌଣସି ଗଛକୁ ଆମେ ଇଏ କରିପାରିବାନି ଯେ ଔଷଧୀୟ ଗୁଣ ନାହିଁ। ଆମେ ତାକୁ ଚିହ୍ନିବା ଦରକାର ଗଛକୁ ନିହାତି, ଆଉ ତା'ର ସଦୁପଯୋଗ କରିବା ଦରକାର। ସବୁ ସ୍କୁଲମାନଙ୍କୁ ଆମର ଗଛ ବି ବଣ୍ଟନ କରାଯାଇଛି, ଆଉ ସ୍କୁଲମାନଙ୍କରେ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଛି। ସେ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯାଇଛି ଯେ ଏଟଲିଷ୍ଟ ସମସ୍ତେ ଗଛ ଲଗାନ୍ତୁ। ଯେଉଁ ବଳର ନାରା ହେଉଛି ଆମର, ଆମର ଦୀକ୍ଷା ଜଙ୍ଗଲ ରକ୍ଷା, ଆମର ଦୀକ୍ଷା ଜୀବନ, ଜଙ୍ଗଲ ରକ୍ଷା ଜୀବନ ରକ୍ଷା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।